ଦେଖନ୍ତୁ ଚାନ୍ଦିନୀ ମ୍ୟାଡାମ ବ୍ଲକରେ ଆସିବେ ବୋଲି କେମିତି ଲିପଷ୍ଟିକ ଲଗା ଚାଲିଛି ତାଙ୍କର। ତମେ କଣ ଫୋନ ତ ଲାଗିବ। ଆଉ ଏଟା ଖୋଲିକି ଦେଖ ଟିକେ, ଖୋଲିକି ଦେଖ କଣ ଅଙ୍କଲ ଡାକ। ଆଉ କଣ ଲଙ୍ଗ ଟପ୍ କଣ ଅଛି ଟପ୍ ଟପ୍ ଏଇଗୁଡ଼ା ମୋ ପାଇଁ ଏଇ ଆଙ୍କଲ ପ୍ୟାଣ୍ଟର କେତେ ଟଙ୍କା ପଡୁଛି? ଆଚ୍ଛା ହଉ ରାଉଣ୍ଡ ବାଲା ଦେଖିବ। ଏଇ ୟେଲୋଟା ଦେଖି ଫୁଲ ଟିକେ ଏଇଟା ପୁରା ୟେଲୋ କି ନୁହଁ ନା? ହଁ ଏଇଟା ଏକ୍ସେଲ୍ ନା? ହଉ ଏଇଟା ଟିକେ ସାଇଡରେ ରଖିଥା। ଗୋଟେ ରାଉଣ୍ଡ ବାଲା ଏଇ ଡ୍ରେସଟା ବଢିଆ ଲାଗୁଛି। ଏଟା ସର୍ଟଟା କି? ହଁ ରାଉଣ୍ଡଟା କିନ୍ତୁ ଏହାକୁ ଭିତରେ ହେଇଥିବ ତ। ଏଇଟା ଭିତରେ ହେଇଥିବ ନା? ବେଶୀ ଉଚ୍ଚ ନୁହଁ। ବড়টা একাটা
हेलो गाइस मु सीधा सुप्रभामांटी को यूट्यूब चैनल को आपको स्वागत करुच्ची। आपण जो मारू भूलिबेनी लाइक शेयर सब्सक्राइब करिया जय जगन्नाथ। तमें कौन